ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୋଷ୍ନା। Welcome to our channel Odia girl Jyotsna. ଏଥିରେ, ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଦେଖେଇବି ଭକ୍ତି, ଭଗବାନ ରିଲେଟେଡ୍ ଭିଡ଼ିଓସ୍, ବ୍ଲଗ୍ସ, କୁକିଂ, ଡିଆଇୱାଇ, ଏମିତି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଶିବରାତ୍ରି ଦିନ ଆପଣମାନେ କେମିତି ଘରେ ପୂଜା କରିପାରିବେ, ମାନେ ଶିବ ଠାକୁରଙ୍କୁ ଆପଣମାନେ ଘରେ କିପରି ପ୍ରସନ୍ନ କରିପାରିବେ ଆଉ ନିଜର ସବୁ ଦୁଃଖ କଷ୍ଟକୁ କେମିତି ଆପଣମାନେ ଦୂର କରିପାରିବେ, ସେଟା ବିଷୟରେ ଆଜି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ କହିବି। ଆଉ ଆପଣମାନେ ଘରେ କେମିତି ଅଭିଷେକ କରିବେ, କେମିତି ପୂଜା କରିବେ, ପୁରା ସଠିକ ସଠିକ ନିୟମ କେମିତି ପାଳନ କରିବେ, ସବୁ ଜିନିଷ ମୁଁ ବୁଝେଇବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସେ ତ ଆପଣମାନେ ଲାଇକ୍ କରିବେ। ସାଇଡ୍ରେ ଥିବା ରେଡ୍ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ତା ସାଇଡ୍ରେ ଥିବା ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ସବୁ ନୂଆ ନୂଆ ଭିଡ଼ିଓକୁ ଆପଣମାନେ ନୋଟିଫିକେସନ ପାଇପାରିବେ। ଆଉ ଆପଣମାନେ ଯେଉଁ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ମଧ୍ୟ ଏଇ ଭିଡ଼ିଓଟିକୁ ଆଗକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କେମିତି କ'ଣ ପୂଜା ବିଧି ପାଳନ ସବୁ କରିବା, ସେଟା ଆମେ ଦେଖିନେବା ଫ୍ରେଣ୍ଡସ୍। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ କଥା ହେବା ଶିବରାତ୍ରି ଦିନ ଶିବ ପୂଜା ଘରେ କେମିତି କରିବେ, ଶିବରାତ୍ରି ଦିନ କେଉଁ କେଉଁ ନିୟମ ପାଳନ କରିବାକୁ ହେବ, ସେସବୁ ଆଜି ଆମେ ଦେଖିନେବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ପ୍ରଥମେ ପୂଜା ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଗୋଟେ ଶିବ ପାର୍ବତୀଙ୍କର ଗୋଟେ ଫଟୋ ନେଇନେବେ। ଏହି ଫଟୋକୁ ଆପଣମାନେ ନିଜ ମନପସନ୍ଦ ଫୁଲ ଦ୍ୱାରା ସଜେଇ ପାରିବେ। ମୁଁ ଏଠି ଗେଣ୍ଡୁ ଫୁଲ ସହିତ ସଜେଇଛି। ଶିବରାତ୍ରି ଦିନ ଗୋଟେ ପିଢ଼ାକୁ ଭଲ ଭାବରେ ସଫା କରିନେବେ। ସେହି ପିଢ଼ାକୁ ଭଲ ଭାବରେ ଧୋଇ ପରିଷ୍କାର କରି ତାପରେ ସେହି ପିଢ଼ାକୁ ଭଲ ଭାବେ ହଳଦୀ ଲଗାଇବା। ହଳଦୀ ଏଇଠି ମୁଁ ପିଢ଼ାରେ ଲଗେଇ ସାରିଛି। ଏବେ ଆମେ ସେହି ପିଢ଼ାକୁ ସିନ୍ଦୁର ଟୋପା ଲଗାଇବା। ଭଲ ଭାବରେ ଟୋପା ଲଗେଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୋଟେ କରି ଛୋଟ ଛୋଟ ଟୋପା ସବୁ ଲଗେଇ ନେଉଛି। ଏବେ ଠାକୁରଙ୍କୁ ମଧ୍ୟ ମୁଁ ଟୋପା ଲଗେଇଦେବି। ମୁଁ ଲିଙ୍ଗର ଫଟୋ ରଖିଛି। ଏମିତି ତ ଠାକୁରଙ୍କୁ ସିନ୍ଦୁର ଟୋପା ଲଗା ହୁଏ ନା, କିନ୍ତୁ ଆପଣମାନେ ଶିବରାତ୍ରି ଦିନ ଠାକୁରଙ୍କୁ ସିନ୍ଦୁର ଟୋପା ଲଗେଇ ପାରିବେ, କାହିଁକି ନା ଶିବରାତ୍ରି ତାଙ୍କର ସବୁଠୁ ପର୍ବ ଦିନ, ସବୁଠୁ ବଡ଼ ପର୍ବ ଦିନ। ସେଥିପାଇଁ ଆପଣମାନେ ଟୋପା ଲଗେଇ ପାରିବେ। ତାପରେ ଏଇଠି ଗୋଟେ ପିଢ଼ା ଉପରେ ମୁଁ କଳସୀ ରଖିଛି। ସେହି କଳସୀକୁ ମଧ୍ୟ ଆପଣମାନେ ଭଲ ଭାବେ ହଳଦୀ ଟୋପା ସହିତ ସଜେଇ ପାରିବେ। ତାପରେ କୁମ୍ଭରେ ପାଣି ପକେଇକି ଆମ୍ବ ପତ୍ର ରଖିବେ। ତାପରେ ଏଠି ଗୋଟେ ଆପଣମାନେ ଫୁଲ ରଖିପାରିବେ ବା ଆପଣମାନେ ଛୋଟ ନଡ଼ିଆ ମଧ୍ୟ ରଖିପାରିବେ। ଏଇଠି ମୁଁ ଫୁଲ ସହିତ ଏମିତି ସଜେଇଛି। ଏବେ ଆମେ ସବୁବେଳେ ଦୀପ ତଳେ ଆଉ ଗୋଟେ ଦୀପ ରଖିକି ଆପଣମାନେ ଜଳେଇବେ। ଏମିତି ଖାଲି ଦୀପ କେବେ ମଧ୍ୟ ଜଳେଇବେନି। ଯଦି ଦୀପ ନାହିଁ ତ ଆପଣମାନେ ଅଳ୍ପ ଟିକେ ଚାଉଳ ରଖିକି ଦୀପ ଜଳେଇ ପାରିବେ। ତାପରେ ଦୀପରେ ରାଶି ତେଲ, ଘିଅ ବା ନଡ଼ିଆ ତେଲ ସହିତ ଦୀପ ଲଗେଇବେ। ଶିବ ଠାକୁରଙ୍କୁ ଆପଣମାନେ ଘରେ କିପରି ପ୍ରସନ୍ନ କରିପାରିବେ, ସେଇଟା ଆଜି ମୁଁ ଆପଣମାନଙ୍କୁ କହିବି। ଭୋଳା ବାବାଙ୍କୁ ପ୍ରସନ୍ନ କରିବା ଅତି ସହଜର କାମ। ସେଥିପାଇଁ ଏଇଠି ଆମେ କେମିତି ଅଭିଷେକ କରି ତାଙ୍କୁ ପ୍ରସନ୍ନ କରିବା, ଏଇଟା ଦେଖିବା। ତ ପ୍ରଥମେ ଆପଣମାନେ ଗୋଟେ ତମ୍ବା ଥାଳି ନେଇ ନେବେ। ତା ଉପରେ ଗୋଟେ ସ୍ଫଟିକ ଲିଙ୍ଗ ରଖିବେ ବା ଯେକୌଣସି ଲିଙ୍ଗ ଆପଣମାନେ ରଖିବେ, ଯେଉଁଟା ଆପଣଙ୍କ ଘରେ ଥିବ। ଏବେ ଆମେ ଆଉ ଗୋଟେ ତମ୍ବା ଡାଳ ନେବା। ସେଥିରେ ଆପଣମାନେ ଶୁଦ୍ଧ ପିଇବା ପାଣି, ଯେଉଁଟା ପରିଷ୍କାର ପାଣି ହୁଏ, ସେଇ ପାଣିକୁ ନେବେ। ସେଇ ପାଣିକୁ ଆପଣମାନେ ସ୍ଫଟିକ ଲିଙ୍ଗ ଉପରେ ଆମେ ଓମ୍ ନମ ଶିବାୟ, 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 ଏମିତି ଭାବରେ ଆପଣମାନଙ୍କୁ 108 ଥର ଜପ କରିବାର ଅଛି। ଏମିତି କଲେ ଠାକୁର ବହୁତ ଶୀଘ୍ର ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି। 108 ଥର ଜପ କରିସାରିବା ପରେ ଆପଣମାନେ ଏବେ କ୍ଷୀର ସହିତ 108 ଥର ପୁଣି ଆପଣମାନେ ଜପ କରିବେ। ପୁଣି ଆପଣମାନେ ସେମିତି ହିଁ ଓମ୍ ନମ ଶିବାୟ, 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 ଏମିତି ଭାବରେ ମଧ୍ୟ 108 ଥର ଆପଣମାନଙ୍କୁ ଜପ କରିବାର ଅଛି, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହିକିରି। ଏମିତି ଭାବରେ ଆପଣଙ୍କୁ ସବୁ ଜିନିଷକୁ, ଗୋଟେ ଗୋଟେ ଜିନିଷକୁ 108 ଥର ଆପଣମାନେ ଜପ ଘରେ ହିଁ କରିପାରିବେ। ଏବେ ମୁଁ ଏଇଠି ଦହିକୁ ମଧ୍ୟ ଏଇଠି ଅଭିଷେକ କରିବି। ଏଇଠି ଆମେ କଞ୍ଚା କ୍ଷୀର, ଚିନି, ଦହି ଆଉ ମହୁ, ଏମିତି ଗୋଟେ ଗୋଟେ ଜିନିଷ କରିକି ଆମେ ସବୁ ଜିନିଷକୁ ପକେଇକି ଏଇଠି ଆମେ ଅଭିଷେକ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପଞ୍ଚାମୃତ କରିବା ପାଇଁ ଆମେ ଏଇଠି ଦହିକୁ ମଧ୍ୟ ପକେଇଲେ। ଏବେ ମୁଁ ଏଇଠି ପକେଇବି ମହୁ। ତ ମହୁ ମଧ୍ୟ ଆପଣମାନେ ଶୁଦ୍ଧ ମହୁ ନେବେ। ମହୁ ସହିତ ମଧ୍ୟ ଅଭିଷେକ କରିବେ। ଓମ୍ ନମ ଶିବାୟ, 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 ଏମିତି ଭାବରେ ଆପଣମାନଙ୍କୁ ଜପ କରୁଥିବାର ଅଛି ଆଉ ଗୋଟେ ଗୋଟେ ଜିନିଷକୁ ଉପରେ ଏମିତି ପକେଇବାର ଅଛି। ତ ଏବେ ଆମେ ଚିନିକୁ ମଧ୍ୟ ଅଭିଷେକ କରିବା। ତ ଚିନି ପକେଇଲା ବେଳେ ମଧ୍ୟ ଓମ୍ ନମ ଶିବାୟ, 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 ଏମିତି ଆପଣମାନଙ୍କୁ ଜପ କରି କରିକି ଗୋଟେ ଗୋଟେ ଜିନିଷ ଅର୍ପଣ କରିବାର ଅଛି। ତ ଏବେ ଏଇଠି ମୁଁ ଚନ୍ଦନ ପାଉଡ଼ର, ମାନେ ଯେଉଁ ଆମେ ପୂଜା ଘରେ ଯେଉଁ ଚନ୍ଦନ ପାଉଡ଼ର ୟୁଜ୍ କରୁ, ସେହି ପାଉଡ଼ରକୁ ମଧ୍ୟ ଠାକୁରଙ୍କ ଉପରେ ଅଭିଷେକ କରିବା। ଭୋଳା ବାବାକୁ ଚନ୍ଦନ ମଧ୍ୟ ସେତିକି ହିଁ ପସନ୍ଦ, ଯେତିକି କ୍ଷୀର, ଦହି, ମହୁ ଏସବୁ ପସନ୍ଦ, ସେତିକି ଚନ୍ଦନ ମଧ୍ୟ ପସନ୍ଦ। ତ ଆପଣମାନେ ଚନ୍ଦନ ପକାଇକି ମଧ୍ୟ ଏମିତି ଅଭିଷେକ କରିବେ। ଏବେ ମୁଁ ଏଇଠି ପକାଉଛି ବିଭୂତି। ତ ବିଭୂତି ମଧ୍ୟ ଠାକୁରଙ୍କୁ ବହୁତ ପସନ୍ଦ। ଯଦି ଆପଣ ପାଖରେ ବିଭୂତି ଅଛି, ତ ବିଭୂତି ସହିତ ମଧ୍ୟ ଏମିତି ଆପଣମାନେ ଅଭିଷେକ କରିବେ। ଏତେବେଳେ ମଧ୍ୟ ଆପଣମାନେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହିବେ। ତାପରେ ଆମେ ନେବା, ତାଙ୍କର ସବୁଠୁ ପ୍ରିୟ ହେଉଛି ବେଲପତ୍ର। ସବୁବେଳେ ବେଲପତ୍ରକୁ ପରିଷ୍କାର, ଛୋଟ ଆଉ ଟିକେ ବି ସେଥିରେ କୌଣସି ଦାଗ ନଥିବ, ସେମିତି ବେଲପତ୍ର ହିଁ ନେବେ। 108ଟି ବେଲପତ୍ର ଆପଣ ଯଦି ଚଢ଼ଉଛନ୍ତି, ତ ଆପଣଙ୍କର ବର୍ଷ ବର୍ଷର ଯେଉଁ ଯୁଗ ଯୁଗର ଆପଣଙ୍କର ଯେଉଁ ପାପ ଥାଏ, ସେ ସବୁ ଧୋଇ ହେଇଯିବ ଆଉ ଆପଣଙ୍କ ମନକୁ ମଧ୍ୟ ଶାନ୍ତି ମିଳିବ। ଠାକୁର ଆପଣଙ୍କ ଉପରେ ସବୁବେଳେ ନିଜର ଦୃଷ୍ଟି ସବୁବେଳେ ବନେଇ ରଖିବେ। ଆଉ ଆପଣମାନେ ଏମିତି ବେଲପତ୍ରକୁ, ଏଇ ସିଜନରେ ବେଲପତ୍ର ଭଲ ମିଳିବା ବହୁତ କଷ୍ଟ, ବଟ୍ ଆପଣମାନେ ଯଦି ଟିକେ କଷ୍ଟ କରିବେ, ତ ଆପଣମାନଙ୍କୁ ଭଲ ବେଲପତ୍ର ମିଳିବ। ସେହି ବେଲପତ୍ର ସହିତ ଆପଣମାନେ ଠାକୁରଙ୍କୁ ଅର୍ପଣ କରିବେ। ଅର୍ପଣ କରିବା ସମୟରେ ଆପଣମାନେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଏମିତି ଆପଣମାନେ ଜପ କରିବେ। ଏବେ ଆପଣମାନେ ବେଲପତ୍ର ଅର୍ପଣ କରିସାରିବା ପରେ ପୁଣି ଆପଣମାନେ ଶୁଦ୍ଧ ପାଣିକୁ ଏଇଠି ଆପଣମାନେ ପକାଇକିରି ଓମ୍ ନମ ଶିବାୟ ଜପ କରିବେ। ଏଇ ସବୁକୁ କରିସାରିବା ପରେ ଠାକୁରଙ୍କର ସେହି ଥାଳିକୁ ଆପଣମାନଙ୍କୁ କାଢ଼ିଦେବାର ଅଛି। ସେଟାକୁ ଆପଣମାନେ ଅଲଗା ଗୋଟେ ବାଉଲକୁ ବା ଆପଣମାନେ ଅଲଗା ଗୋଟେ ଥାଳିକୁ କାଢ଼ିଦେବେ। ତାପରେ ଶିବ ଠାକୁରଙ୍କୁ, ଯେଉଁ ଶିବଲିଙ୍ଗ ଆମେ ରଖିଥିବା, ସେଟାକୁ ପୁଣି ଭଲ ଭାବେ ଧୋଇକିରି ଏବେ ଆମେ ଏହାକୁ ପୂଜା ଅର୍ଚ୍ଚନା କରିବା। ତ ପୂଜା ଅର୍ଚ୍ଚନା କରିବା ଟାଇମ୍ରେ ଆପଣମାନେ ସେହି ଶିବଲିଙ୍ଗକୁ ପୁଣି ରଖିବେ। ଏବେ ତ ସେଇ ଶିବ ଠାକୁରଙ୍କୁ ଆମେ ଚନ୍ଦନ ଲଗାଇବା, କାହିଁକି ନା ଶିବ ଠାକୁରଙ୍କୁ ଟୋପା ଆମେ ବିଲକୁଲ ଲଗାଇ ନଥିଲେ। ତ ଏଇଠି ଆମେ ଚନ୍ଦନ ଲଗାଇବା, ତାପରେ ସିନ୍ଦୁର ଲଗାଇବା ଠାକୁରଙ୍କୁ। ମାନେ ଆପଣମାନେ ଯେମିତି ଭାବରେ ସଜେଇବାକୁ ଚାହୁଁଛନ୍ତି, ସେମିତି ଆପଣମାନେ ସଜେଇ ପାରିବେ। ତ ଏଇଠି ଚନ୍ଦନ ଟୋପା ଲଗାଇବା ସରିଯାଇଛି। ଏବେ ଆମେ ସିନ୍ଦୁର ମଧ୍ୟ ଲଗାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସିନ୍ଦୁର ଠାକୁରଙ୍କୁ ଲଗା ହେଇସାରିଛି। ଆପଣମାନେ ତିନୋଟି ଟୋପା ଲଗାଇ ପାରିବେ ବା ଆପଣ ଯଦି ଶିବଲିଙ୍ଗ ବହୁତ ଛୋଟ ଥାଏ, ତ ଆପଣମାନେ ଗୋଟେ ଟୋପା ଲଗାଇବେ। ଯେମିତି ଆପଣମାନଙ୍କୁ ଭଲ ଲାଗେ, ସେମିତି ଆପଣ ନିଜ ଠାକୁରଙ୍କୁ ନିଜ ହିସାବରେ ସଜେଇ ପାରିବେ। ତ ଏବେ ଆପଣମାନେ ଦେଖିବେ, ଟୋପା ଲଗାଇବା ସରିଗଲା। ଏବେ ଆମେ ଯେଉଁ ଫୁଲ ଆପଣଙ୍କ ପାଖରେ ଥାଇପାରେ, ଗୋଲାପ ହଉ, ସେବତୀ ହଉ, ଯେକୌଣସି ଫୁଲ ହଉ, ସେଇ ଫୁଲ ସହିତ ଆପଣମାନଙ୍କୁ ଏହି ଶିବ ଠାକୁରଙ୍କୁ ସଜେଇବାର ଅଛି। ତ ଏଇଠି ମୁଁ ଅଳ୍ପ ଟିକେ କିଛି ଫୁଲ ସହିତ ଏମିତି ଭଲ ଭାବରେ ସୁନ୍ଦର ସଜେଇ ଦେଉଛି। ଏଇଠି ଦେଖନ୍ତୁ, କେତେ ଦେଖିବାକୁ ସୁନ୍ଦର ଲାଗୁଛି ଶିବ ଠାକୁର। ଆମେ ଭୋଳା ବାବାଙ୍କୁ ହଳଦୀ ସହିତ ଆଉଥରେ ଅଭିଷେକ କରିବା। ତ ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଆପଣମାନେ ହାତରେ ନେଇକି ଏମିତି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହିକି ଆପଣମାନେ ଅଭିଷେକ କରିପାରିବେ। ତାପରେ ଆମେ ଏଇଠି ସିନ୍ଦୁର ସହିତ ଅଭିଷେକ କରିବା। ଏଇଠି ମଧ୍ୟ ଆପଣମାନେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହିକିରି ଆପଣମାନେ ଶିବଙ୍କୁ ଅଭିଷେକ କରିବେ। ତାପରେ ଆମେ ଏଇଠି ଜୁଇ ଚାଉଳ ଯେଉଁଟା ହୁଏ, ଆପଣମାନେ ସେଇ ଚାଉଳ ସହିତ ଆପଣମାନେ ଅଭିଷେକ କରିବେ। ତ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହିକି ଆପଣମାନଙ୍କୁ ଅଭିଷେକ କରିବାର ଅଛି। ପୁରାଣରେ କୁହାଯାଇଥିବା ଏହି ମହାଶିବରାତ୍ରି ପ୍ରତିବର୍ଷର ମାଘ ଫଗୁଣରେ ଆସିଥାଏ। ତ ଏହି ବର୍ଷ ଆମେ ଫଗୁଣ ମାସରେ ଏହି ଶିବରାତ୍ରିକୁ ପାଳୁଛେ। ଏହି ବର୍ଷର କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ଏହି ଶିବରାତ୍ରି ପଡ଼ିଛି। ଏହି ଶିବରାତ୍ରି ଦିନ ବୈଦିକ କାଳର ପର୍ବ। ବର୍ଷରେ ମୋଟ ପାଞ୍ଚ ଥର ଶିବରାତ୍ରି ଆସିଥାଏ। ପ୍ରଥମ ନିତ୍ୟ ଶିବରାତ୍ରି, ଦ୍ୱିତୀୟ ପକ୍ଷ ଶିବରାତ୍ରି, ତୃତୀୟ ମାସ ଶିବରାତ୍ରି, ଚତୁର୍ଥ ମହାଶିବରାତ୍ରି, ପଞ୍ଚମ ଯୋଗ ଶିବରାତ୍ରି। ଏହି ପାଞ୍ଚଟି ଶିବରାତ୍ରିରେ ପରମେଶ୍ୱରଙ୍କୁ ସବୁଠୁ ପ୍ରିୟ ହେଲା ମହାଶିବରାତ୍ରି। ଶିବରାତ୍ରି ଦିନ ଶିବ ପ୍ରତିଷ୍ଠା କରିଲେ ବହୁତ ପୁଣ୍ୟ ଫଳ ପ୍ରଦାନ ହୋଇଥାଏ। ଅଷ୍ଟମୀ ଦିନ ଆସୁଥିବା ଶିବରାତ୍ରି ମହା ଅଦ୍ଭୁତ। ଏହି ଶିବରାତ୍ରି ରାତ୍ରି 12 ଘଟିକା ବେଳେ ଲିଙ୍ଗ ଉଦ୍ଭବ ସମୟ ବେଳେ ପୁରାଣରେ କହିଛନ୍ତି, ସବୁ ବେଦର ତାତ୍ପର୍ଯ୍ୟ ଓମକାର। ସ୍ତ୍ରୀ ପୁରୁଷ ଉଭୟ ଏହି ଶିବରାତ୍ରି ଦିନ ଉପାସ କରିକି ସେମାନେ ପୂଜା ପର୍ବ ପାଳନ କରିପାରିବେ। ଶିବରାତ୍ରି ଦିନ ସ୍ତ୍ରୀ ପୁରୁଷ ଉଭୟ ଏହି ପୂଜା କରିପାରିବେ। ଜଗତର ପିତା ମାତା ସେହି ପାର୍ବତୀ ପରମେଶ୍ୱର। ବିଭୂତି ମାନେ ଐଶ୍ୱର୍ଯ୍ୟ, ଅଗ୍ନିରେ ଜଳୁଥିବା ଶୁଦ୍ଧ ବସ୍ତୁ। ରୁଦ୍ରାକ୍ଷ ମାନେ ଶିବଙ୍କର ତୃତୀୟ ଆଖି। ଏମିତି ଆମେ ଶିବଙ୍କୁ ଭକ୍ତିର ସହ ଆରାଧନା କରିଲେ ପ୍ରଭୁ ଶିବ ଆମର ସବୁ ଦୁଃଖ କଷ୍ଟ ହରଣ କରିବେ। ବେଲପତ୍ର ସହ ପ୍ରଭୁ ଶିବଙ୍କୁ ପୂଜା କରିଲେ ବହୁତ ଭଲ। ପ୍ରଦୋଷ କାଳରେ ଶିବ ନାମ ସ୍ମରଣ କରିବା ବହୁତ ହି ଶୁଭଦାୟକ। ଶିବରାତ୍ରି ସକାଳେ ଉପବାସ ରହି ରାତିରେ ପ୍ରଭୁଙ୍କୁ ଶିବ ଠାକୁରଙ୍କୁ ଦହି, କଞ୍ଚା କ୍ଷୀର, ମହୁ, ଘିଅ ସହିତ ଅଭିଷେକ କରିଲେ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଯିବ। ତା ପରଦିନ ସକାଳେ ଆପଣମାନେ ବ୍ରାହ୍ମଣମାନଙ୍କୁ ଭୋଜନ କରାଇବା ପରେ ଆପଣ ଖାଇଲେ ସେହି ପୂଜା ସମାପ୍ତ ହେବ। ଶିବରାତ୍ରି ଦିନ ପ୍ରଭୁ ଶିବଙ୍କ ପାଖରେ ତମ୍ବା ଡାଳରେ ଫୁଲ, ବିଭୂତି, କସ୍ତୁରୀ, ଗୁଲାବ ମିଶି ଆପଣ ଯଦି ଘରେ ରଖନ୍ତି, ସ୍ୱାସ୍ଥ୍ୟ ଭଲ ରହିବ ଆପଣଙ୍କର। ପ୍ରଭୁ ଶିବ ମାନେ ଭୋଳା ବାବାଙ୍କୁ ଆପଣ ଯଦି ଆଖୁ ରସ, ପଇଡ଼ ରସ ବା କଳା ଅଙ୍ଗୁର ରସ ବା ସବୁ ଫଳର ରସକୁ ଆପଣମାନେ ଯଦି ଏମିତି ମିଶେଇକି ଅଭିଷେକ କରିବେ, ତ ପ୍ରଭୁ ଶିବଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ରହିବ। ପ୍ରଭୁ ଆପଣଙ୍କ ଉପରେ ସବୁବେଳେ ପ୍ରସନ୍ନ ରହିବେ, ଆପଣଙ୍କର ସବୁ ମନୋକାମନା ପୂରଣ କରିବେ। ଆଉ ସେ ତ ରହିଲେ ପ୍ରଭୁ, ତ ଆପଣଙ୍କର ସବୁ ଇଚ୍ଛାକୁ ନିଶ୍ଚୟ ପୂରା କରିବେ। ଆପଣମାନେ ଏହି ଶିବରାତ୍ରି ଦିନ ଏମିତି ନିଶ୍ଚୟ ପୂଜା କରନ୍ତୁ। ଅଭିଷେକ କରିସାରିବା ପରେ ଶିବଙ୍କୁ ଆଳତି କରିବେ। ତ ଶିବ ଠାକୁରଙ୍କୁ ଆପଣମାନେ ଆଳତି କରିବା ସମୟରେ ମଙ୍ଗଳା ଆରତୀ ପାଠ କରିପାରିବେ। ଶିବ ମଙ୍ଗଳା ଆରତୀ ଆପଣମାନେ ପାଠ କରିପାରିବେ। ଯଦି ଆପଣମାନଙ୍କୁ ମଙ୍ଗଳା ଆରତୀ ଆସୁନାହିଁ, ତ ଆପଣମାନେ ଶିବଙ୍କର ମହାମୃତ୍ୟୁଞ୍ଜୟ ଜପ ମଧ୍ୟ କରିପାରିବେ। ତ ଏବେ ଆମେ ସମସ୍ତେ ମିଶିକି ମହାମୃତ୍ୟୁଞ୍ଜୟ ଜପ କରିବା। ଓମ୍ ତ୍ରମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୋର୍ମୋକ୍ଷୀୟମାମୃତା। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मोक्षीयमामृता। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना ମୃତ୍ୟୋର୍ମୋକ୍ଷୀୟମାମୃତା। ଏହିପରି ଭାବରେ ଆପଣମାନେ ଜପ କରିକିରି ଠାକୁରଙ୍କୁ ପୂଜା, ଆଳତି, ଧୂପ, ଦୀପ ସବୁ ଦେଇକି ଆପଣମାନେ ଏମିତି ଠାକୁରଙ୍କୁ ପୂଜା କରନ୍ତୁ। ଠାକୁର ସବୁବେଳେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ।